ଦେଖନ୍ତୁ କମଲାକାନ୍ତ, ବଲାଙ୍ଗୀର ଜିଲ୍ଲାର ଯୋଉ ଅଛନ୍ତି କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି। ଯୋଉ ଅଛି ସରକାରୀ ଏବଂ ଯୋଉ ବେସରକାରୀ କାର୍ଯ୍ୟାଳୟ ଅଛି ସେ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ଗୋଟେ ପ୍ରକାର ଗାଡି ଚଳାଚଳକୁ ସ୍ୱାଭାବିକ କରାଯାଇଛି। ତେବେ ଯୋଉ କଣ୍ଟାବାଞ୍ଜି ଜିଲ୍ଲା ମାନ୍ୟତା ହେଲେ ଏଠାକାର ଲୋକମାନେ ବହୁତ ସୁବିଧା ସୁଯୋଗ ପାଇବେ। ଆପଣ ଜାଣିଥିବେ କଣ୍ଟାବାଞ୍ଜି ଯୋଉ ନିର୍ବାଚନ ମଣ୍ଡଳୀ ସେ ନିର୍ବାଚନ ମଣ୍ଡଳୀ ହେଉଛି ଦାଦନ ଯୋଉ ଚାଲାଣର ଗୋଟେ ହବ୍ ହେଉଛି। ଯଦି ଏଠାରେ ଯଦି କଣ୍ଟାବାଞ୍ଜିକୁ ଯଦି ଜିଲ୍ଲା ମାନ୍ୟତା ମିଳିଲେ ଏଠାକାର ଯୋଉ ଦାଦନ ଶ୍ରମିକ ମାନେ ଏଠାରେ ରହି କାମ କରିବା ପାଇଁ ସେମାନେ ଯୋଉ କୁହାଯାଉଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଆଜି କଣ୍ଟାବାଞ୍ଜି 12 ଘଣ୍ଟା ଯୋଉ ଘଣ୍ଟା କରାଯାଇଛି ସିଧାସଳଖ ଆମେ ଆଲୋଚନା କରିବା ଆଜି ଯୋଉ ସଭାପତି ତାଙ୍କର କଣ କହିବେ ଆଜି ଜିଲ୍ଲା ସଂଘର୍ଷ ସମିତିରେ ଆହ୍ୱାନ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଁ 12 ଘଣ୍ଟା ବନ୍ଦ ତାଙ୍କର ଦିଆଯାଇଛି। ସକାଳୁ 6 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ବଜାର ସରକାରୀ ଅଫିସ ବେସରକାରୀ ଅଫିସ ବ୍ୟବସାୟିକ ଅନୁଷ୍ଠାନ ସବୁ ବନ୍ଦ ରହିବ। ଏହି ବନ୍ଦରେ ଦଳମତ ନିର୍ବିଶେଷରେ ସବୁ ପ୍ରକାର ପାର୍ଟି ଲୋକ ସମର୍ଥନ ଜଣାଉଛନ୍। ଆଉ ଏଇଟା ଆଜି ଦାବି ନେ ସେ ଏଇଟା ଦୀର୍ଘ ଦିନର ଦାବି ଅଛି। ସରକାରଙ୍କ ଅନେକ ଥର ଆମେ ଜିଲ୍ଲା ସଂଘର୍ଷ ସମିତି ତରଫରୁ ଏଇ ଅଞ୍ଚଳବାସୀ ତରଫରୁ ନିବେଦନ ଆଉ ମେମୋରାଣ୍ଡମ୍ ଦେଇ ଆସିଛ, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର ଯାହା ଆଜି ଶୁଣିବାକୁ ପାଉଛ। ପଦମପୁର ସେ ଜିଲ୍ଲା କରବାର ଲାଗି ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିଛ। ଯଦି ସରକାର ପଦମପୁର ସାଙ୍ଗେ କଣ୍ଟାବାଞ୍ଜିକେ ଯଦି ଜିଲ୍ଲାର ମାନ୍ୟତା ନେଇ ଦେବେ ବୋଲେ ଇ ଯେନ୍ ଆନ୍ଦୋଳନ ଅଛେ ଇ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ। ଆଉ ଯେନ୍ ଆନ୍ଦୋଳନ ଏବେ ଯେନ୍ ଜାରି ଅଛେ ଏଇଟା ଜନ ଆନ୍ଦୋଳନ ହେଇଗଲାନ, ସଭେ ତାତିକି ବସିଲେନ, ପବ୍ଲିକ ଚାହୁଁଛନ୍। ଯଦି ସରକାର ଚାହିଁବେ ଏରିଆର ଉନ୍ନତି ବୋଲେ କଣ୍ଟାବାଞ୍ଜିକେ ଶୀଘ୍ର ଜିଲ୍ଲାର ମାନ୍ୟତା ଦିଆଯାଉ, ନହେଲେ ଆଗାମୀ ଦିନରେ ଲୋକେ ରାଜରାସ୍ତାକେ ଆସିବେ। ଆଉ ଯଦି କିଛି ଏଥିପାଇଁ କିଛି ଅଘଟଣ ଘଟେ ସେଥିପାଇଁ ସରକାର ହିଁ ଦାୟୀ ରହିବେ। କେବଳ ସୁବିଧା ହେଲେ ହିଁ ବିକାଶଟା ଗତି ପାଇପାରିବ। ଅନ୍ୟ ଜଣେ ଅଛନ୍ତି କଣ୍ଟାବାଞ୍ଜି ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। କଣ କହିବେ କଣ୍ଟାବାଞ୍ଜି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।